କଖାରୁ ଏବଂ କଖାରୁ ମଞ୍ଜିରେ ଅଦ୍ଭୁତ ରୋଗ ପ୍ରତିରୋଧୀ ଗୁଣ ଅଛି କଖାରୁ ଏବଂ କଖାରୁ ମଞ୍ଜି ଖାଇଲେ ଅଠର ପ୍ରକାର ରୋଗର କାରଣ ଗୁଡ଼ିକୁ ନଷ୍ଟ ହେଇଯାଏ ଏବଂ ଯଦି ଏଇ ସମ୍ବନ୍ଧିତ ରୋଗ ହେଇଥାଏ ତାହେଲେ ଏ ରୋଗଟା ଆଗେ ଆଉ ବଢ଼ିପାରେ ନା ଏହାର ସାଇଡ଼୍ ଏଫେକ୍ଟ ବିଷୟରେ ବି ଜାଣନ୍ତୁ କଖାରୁର ତାସିର୍ ଥଣ୍ଡା ଅଟେ ପେଟ ସମ୍ବନ୍ଧିତ ରୋଗ ପାଇଁ କଖାରୁ ଖାଇଲେ ନା ବହୁତ ଭଲ ଏହା ରକ୍ତରେ ଶର୍କରାର ମାତ୍ରାକୁ ନିୟନ୍ତ୍ରଣ କରେ ଏଥିପାଇଁ ଡାଇବେଟିସ୍ ରୋଗୀକୁ କଖାରୁ ଖାଇବା ପାଇଁ ଡାକ୍ତରମାନେ କୁହନ୍ତି ଏହା ଅଗ୍ନିୟାଶୟକୁ ସକ୍ରିୟ କରିଦିଏ ଫଳରେ ଖାଦ୍ୟ ଶୀଘ୍ର ହଜମ ହୋଇଯାଏ କଖାରୁ କୌଣସି ଔଷଧ ନୁହେଁ কিন্তু এইসব রোগ যে কৌচি এসব কারণ কারণগুলো নষ্ট হয়ে যায় ফলে আপনার এই সম্বন্ধিত রোগ হব না আদি রোগ হয়ে যাই তাহলে এই রোগটা আগে আগে বড়িপারি কখারু এবং এর মঞ্জি ভিটামিন সি আইরন, ক্যালসিয়াম ভিটামিন এ ম্যাগনেসিয়াম, ফসফরস পোটাশিম জিঙ্ক

কোলেস্ট্রাল কম হয়ে যায় কঞ্চা কখারু ঠার পাচিলা কখারু বেশি মাত্রামে ভিটামিন এ এবং বিটা ক্যারোটিন মিলে বিটা ক্যারোটিন অ্যটি অক্সিডেট কু কে এতে ভিটামিন এ দৃষ্টি আখি দৃষ্টিশক্তি বড়ায়ে অক্সিডেন্ট থা সিস্টেম ইম্যুন্ষ্টম মজবুত করে ফলরে রোগ প্রতিরোধী শক্তি বঢি যায় କଖାରୁ ଖାଇଲେ ତ୍ୱଚାର ସୁନ୍ଦରତା ବଢ଼େ କଖାରୁ ସୁପ୍ ପିଇଲେ ଗଳାରେ ହେଉଥିବା ଖରା ସେ ଖିଚ୍ଖିଚ୍ ଦୂର ହୋଇଯାଏ ଥଣ୍ଡା କାଶରୁ ମଧ୍ୟ ରକ୍ଷା ମିଳେ ଏଥିରେ ଥିବା ଆଣ୍ଟିଆକ୍ସିଡେଣ୍ଟ କ୍ୟାନସରର ସେଲ୍କୁ ବଢ଼ିବାକୁ ଦିଏ ନାହିଁ ଅଳ୍ପ ଅଳ୍ପ ପରିସ୍ରା ହେଉଥିଲେ କଖାରୁ ଖାଇଲେ ମୂତ୍ର ଠିକ୍ ଭାବରେ ହୋଇଯାଏ କଖାରୁ ଏବଂ କଖାରୁ ମଞ୍ଜି ବେଶୀ ଖାଇଲେ ଏହା କିଛି ଖରାପ ମଧ୍ୟ କରେ ଏହାର ସାଇଡ଼ ଏଫେକ୍ଟ ଗୁଡ଼ିକ ହେଲା ଲୋ ବ୍ଲଡ଼ ପ୍ରେସର ରୋଗୀଙ୍କୁ କଖାରୁ ମଞ୍ଜି କମ୍ ଖାଇବା ଦରକାର ଅଧିକ କଖାରୁ ଖାଇଲେ ପେଟ ଖରାପ ହୋଇପାରେ ଏବଂ ଡାଇରିଆ ମଧ୍ୟ ହୋଇପାରେ ଗର୍ଭବତୀ ମା' ଏବଂ ପିଲାମାନଙ୍କୁ କ୍ଷୀର ଦେଉଥିବା ମା'ମାନଙ୍କୁ କଖାରୁ ମଞ୍ଜି कम खाइवा दरकार धन्यवाद